ହ୍ୟାଲୋ ଫ୍ରେଣ୍ଡସ୍, ସବୁଦିନ ସକାଳେ ଯଦି ରୁଟି ଆଉ ସବଜି ଖାଇକି ଆପଣମାନେ ବୋର୍ ହେଉଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ନାସ୍ତା ନେଇ ଆସିଛି, ଯେଉଁଟାକି ଗୋଟେ କପ୍ ଚୁଡ଼ାରେ ଆରାମସେ ହେଇଯିବ ଆଉ ହେଲ୍ଦି, ଟେଷ୍ଟି ଓ ସ୍ୱାଦିଷ୍ଟ ମଧ୍ୟ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବିଦେବେ, କାରଣ ପ୍ରଥମେ ଯେଉଁ ଭିଡ଼ିଓ ଯିବ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଚାଲନ୍ତୁ ବନେଇବା, ଏବେ ଷ୍ଟାର୍ଟ କରିବା। ଗୋଟେ କପ୍ ଚୁଡ଼ା ଏଠି ମୁଁ ନେଇଯାଇଛି। ଗୋଟେ କପ୍ ଚୁଡ଼ାକୁ ଆମେ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ସାରିଲା ପରେ ଆମେ ଦୁଇଥର ଖଣ୍ଡେ ଧୋଇଦେବା, କାରଣ ସେଥିରେ ଯେଉଁ ଡଷ୍ଟ ଥିବ ଆମର ସେସବୁ ବାହାରିଯିବ। ଭଲ ପାଣିରେ ଦୁଇଥର ଖଣ୍ଡେ ଧୋଇଦେବା। ଧୋଇଦେଲା ପରେ ସେଇ ପାଣିକୁ ଆମେ ଛାଣିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କ୍ଲିନ୍ ହେଇଯାଇଛି। ତାପରେ ଆମେ ସେଇଥିରେ ଗୋଟେ କପ୍ ସୁଜି ଦେଇଦେବା। ଯେଉଁ କପ୍ରେ ଚୁଡ଼ା ନେଇଥିଲେ ସେଇ କପ୍ରେ ସୁଜି ଦେଇଦେବା। ଆପଣ ଚାହିଁଲେ ଦହି ଦେଇପାରନ୍ତି, କିନ୍ତୁ ମୁଁ ଏଠି ପାଣି ୟୁଜ୍ କରିଛି। ତାପରେ ଭଲ ଭାବରେ ଚକଟି ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ମିଠା ପାଇଁ ଚିନି ଟିକେ ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଉ ଛୋଟ ଛୋଟ କାଟା ହେଇଥିବା ପିଆଜ ବି ଦେଇଦେବା। ଆଉ ଗୋଟେ ଆଳୁ ମୁଁ ତାକୁ କଦୁକସ କରିକି ରଖିଦେଇଥିଲି, ଭଲ ଭାବରେ ଧୋଇକି ଆମେ ତାକୁ ମଧ୍ୟ ସେଇଥିରେ ଦେଇଦେବା। ତାକୁ ବଢ଼ିଆ ଭାବରେ ଚାମଚ ହେଉ, ହାତ ହେଉ, ଯେଉଁଥିରେ ହେଉ ଆପଣଙ୍କୁ ସୁବିଧା, ଚକଟିକି ଆମେ ରଖିଦେବା। ତାପରେ ଏଠି କ'ଣ କରିବା ନା, ଗୋଟେ ଜାଲି ପାତ୍ର ନେଇଯିବା, ଯେଉଁଥିରେ ବଟର୍ ପେପର୍ ପକାଇ ଦେଇ ଆମେ ଏଭଳି ଭାବରେ, ଯେଉଁପରି ଭାବରେ ଆପଣ ଚାହିଁବେ ଦେଇକି, ତାପରେ ଆମେ ଗୋଟେ ଗ୍ୟାସ୍ ଉପରେ ବସାଇ ଦେଇକି ଦେଇଦେବା। ତାପରେ ସିଝି ସାରିଲା ପରେ ଆମେ ଏହିପରି ଭାବରେ ତାକୁ ଟିକେ ଭାଜିଦେବା। ଭାଜିଦେଲେ କି କ'ଣ ହେବ ନା, ଆମକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ବାକି ଯାହା ଥିଲା ମୁଁ ବି ତାକୁ ଏଥିରେ ଟିକେ ଘିଅ ପକାଇକି ମୁଁ ଭାଜି ଦେଇଛି, ଯେଉଁଟାକି ଛୋଟ ପିଲାମାନେ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଓ ହେଲ୍ଦି ମଧ୍ୟ। ସକାଳେ ରାସ୍ତାରେ ବନେଇବାକୁ ଏଇଟା ନାସ୍ତାରେ ଖାଇବା ପାଇଁ ବଢ଼ିଆ ହେଇଛି। ଆପଣ ଚଟଣି ସହିତ ଖାଇପାରିବେ। ମୁଁ ଏଠି ଆଳୁ କଷାଟେ ନେଇଯାଇଛି, ସେଥିରେ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ତାର କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।